ଶ୍ରୀ ଗୁରୁଦେବାୟ ନମ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ପୂର୍ବ ଭିଡ଼ିଓରେ ଆମେ ମେଷ, ବୃଷ, ମିଥୁନ, କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ଥିଲା ମନ୍ତ୍ର ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ପ୍ରଥମ କଥା ହେଲା, ସିଂହ ରାଶିର ଅଧିପତି ଗ୍ରହ ହେଲେ ସୂର୍ଯ୍ୟଦେବ। ଇଷ୍ଟଦେବ ସୂର୍ଯ୍ୟ, ନୃସିଂହ ଏବଂ ଶିବ ଭଗବାନ। ଇଷ୍ଟଦେବୀ ରହିଲେ ମା ମାତଙ୍ଗୀ। ତାହେଲେ ଆମେ ଆଜି ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସୂର୍ଯ୍ୟ, ନୃସିଂହ, ଶିବ ଏବଂ ମାତଙ୍ଗୀଙ୍କ ମନ୍ତ୍ର ଜପ କରିପାରିବେ। କ'ଣ ରହିଛି ଇଷ୍ଟ ଦେବାଦେବୀଙ୍କର ମନ୍ତ୍ର? ପ୍ରଥମେ ଆମେ ଜାଣିବା ସୂର୍ଯ୍ୟଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଓಂ ଘଂ ଘୃଣି ସୂର୍ଯ୍ୟାୟ ନମ। ଏହି ମନ୍ତ୍ରକୁ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଜପ କରିପାରିବେ। ସୂର୍ଯ୍ୟଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ରହିଛି, ଓಂ ଭୂର୍ଭୁବ ସ୍ୱଃ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଇଏ ଥିଲା ସୂର୍ଯ୍ୟଙ୍କ ପାଇଁ ଗାୟତ୍ରୀ ମନ୍ତ୍ର। ଶିବଙ୍କ ପାଇଁ ଆପଣ ଜପ କରିପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଇଏ ଥିଲା ଶିବଙ୍କ ପାଇଁ ଗାୟତ୍ରୀ ମନ୍ତ୍ର। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶିବଙ୍କର ଆରାଧନା କରିପାରିବେ। ଶିବଙ୍କ ପାଇଁକା ଗାୟତ୍ରୀ ମନ୍ତ୍ର ରହିଛି, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଜପ କରିପାରିବେ। ଏବେ ଜାଣିବା ନୃସିଂହଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଓಂ ନରସିଂହାୟ ବିଦ୍ମହେ ନଖାୟୁଧାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଇଏ ଭଗବାନ ନୃସିଂହଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଅଛି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ମନ୍ତ୍ରକୁ ଜପ କରିପାରିବେ। ଏବେ ଜାଣିବା ମାତଙ୍ଗୀଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ମାତଙ୍ଗୀଙ୍କ ପାଇଁ ମନ୍ତ୍ର ରହିଛି, ଓಂ କ୍ରିଂ ହ୍ରିଂ ମାତଙ୍ଗୀ ହ୍ରିଂ କ୍ରିଂ ସ୍ୱାହା। ଏହି ମନ୍ତ୍ରକୁ ଯଦି ଆପଣ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସର୍ବ ସୁଖ ପ୍ରାପ୍ତି ହୋଇଥାଏ। ମନ୍ତ୍ରଟି ଆଉ ଥରେ ମନେ ରଖନ୍ତୁ, କ୍ରିଂ ହ୍ରିଂ ମାତଙ୍ଗୀ ହ୍ରିଂ କ୍ରିଂ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଯଦି ଜପ କରୁଛନ୍ତି, ତାହେଲେ ସର୍ବ ସୁଖ ଫଳଦାୟୀ ମନ୍ତ୍ର ଅଟେ। ବୀଜ ମନ୍ତ୍ର ଆପଣମାନେ ମନେ ରଖନ୍ତୁ, ଓಂ ହ୍ରିଂ କ୍ରିଂ ହୁଂ ମାତଙ୍ଗୀ ଫଟ୍ ସ୍ୱାହା। ଆଉ ଥରେ ମନ୍ତ୍ରଟି କହୁଛି, ଓಂ ହ୍ରିଂ କ୍ଲିଂ ହୁଂ ମାତଙ୍ଗୀ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ମାତଙ୍ଗୀଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ରହିଲା, ଓಂ ମାତଙ୍ଗୀ ଚ ବିଦ୍ମହେ ଶ୍ରୀ କାମେଶ୍ୱର୍ଯ୍ୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଇଏ ଥିଲା ମାତଙ୍ଗୀଙ୍କ ପାଇଁ ଗାୟତ୍ରୀ ମନ୍ତ୍ର। ତେଣୁ ଯେଉଁମାନଙ୍କର ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସୂର୍ଯ୍ୟ, ଶିବ, ନୃସିଂହ ତଥା ମାତଙ୍ଗୀଙ୍କର ପୂଜା ଅର୍ଚ୍ଚନା, ଜପ, ତପ, ମନ୍ତ୍ର ଜପ କଲେ ତାଙ୍କ ଜୀବନରେ ବହୁ ଉନ୍ନତି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଭିଡ଼ିଓ, ଆଜିର ଟପିକ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ ମନ୍ତ୍ର ଜପ କରିବା ଦରକାର। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ। ରହିଲି, ଶ୍ରୀ ଗୁରୁଦେବାୟ ନମଃ।